ଲିଙ୍ଗରାଜ ମନ୍ଦିର ଉପରେ ସବଜେକ୍ଟ ହେଉଛି ମାନେ ନିହାତି ଆମ ପାଇଁ ଗୋଟେ ଗର୍ବର ଜିନିଷ ଏଇଟା ଓଡ଼ିଆବାସୀମାନଙ୍କ ପାଇଁ ଦ୍ୟାଟ୍ ଟୁ ପ୍ରଡ୍ୟୁସର୍ ଆଉ ଡିରେକ୍ଟର ବାହାରୁ ସେମାନେ ଆସିକି ଓଡ଼ିଶାରେ ଇନଭେଷ୍ଟ କରିକି ଗୋଟେ ବଡ଼ ବଜେଟ୍ର ସିନେମା କରୁଛନ୍ତି ଯେଉଁଟାକି ହିନ୍ଦୀ ଭାଷାରେ ହେଉଛି ଏବଂ ଓଡ଼ିଆ ବି ହେଉଛି ବାଇଲିଙ୍ଗୁଆଲ ହେଉଛି ହିନ୍ଦୀ ଆଉ ଓଡ଼ିଆରେ ତେଣୁ ହିନ୍ଦୀରେ ବଲିଉଡ଼ର ଆର୍ଟିଷ୍ଟମାନେ ରହିବେ ତେଣୁ ଆମ ପାଇଁ ଏଇଟା ଗୋଟେ ଭଲ ଷ୍ଟେପ୍ ଆମ ପାଇଁ ଗୋଟେ ଭଲ ଗୁଡ୍ ସାଇନ୍ ଓଡ଼ିଶା ପାଇଁ ବଲିଉଡ଼ ହେଉ କି ସାଉଥ୍ ହେଉ ତେଣୁ ଏଇଭଳିଆ ପ୍ରଡ୍ୟୁସର୍ସମାନେ ଆସିକି ଯଦି ଅଧିକା ସିନେମା ଆମ ପାଖରେ କରିବେ ତା'ଠୁ ଓଡ଼ିଆ ସବଜେକ୍ଟକୁ ନେଇକି ତେଣୁ ନିହାତି ଆମ ସିନେମା ଆଗେଇବ ଆଉ ମୋତେ ଏଇ ଫିଲ୍ମରେ ମ୍ୟୁଜିକ୍ର ଦାୟିତ୍ୱ ଦିଆଯାଇଛି ଭାର ଦିଆଯାଇଛି ତ ସେଥିପାଇଁ ମୁଁ ବହୁତ ଖୁସି ଅଛି ଏକ୍ସାଇଟେଡ଼୍ ଅଛି ମୋ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଭଲ ଗୀତ କରିବା ପାଇଁ ନିହାତି ଚେଷ୍ଟା କରିବି।